ଏଠି ସରେନି ଦିନ ଆଉ ଆସେ ନାହିଁ ରାତି। କଥାଟା ହୁଏତ ଆପଣମାନଙ୍କୁ ବିଶ୍ୱାସ ଲାଗିବ ନାହିଁ, କିନ୍ତୁ ବାସ୍ତବରେ ସତ। ଏଠାରେ ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ କି ଅସ୍ତ ମଧ୍ୟ ହୁଅନ୍ତି ନାହିଁ। ପ୍ରକୃତିରେ ଏକ ନିଆରା ଖେଳ ଅଟେ ଦିନ ଆଉ ରାତି। ସୂର୍ଯ୍ୟଙ୍କର ଉଦୟ ହେବାକୁ ଦିନ ଆସେ ବୋଲି କୁହାଯାଉଥିବା ବେଳେ ସୂର୍ଯ୍ୟଙ୍କର ଅସ୍ତ ହେବାକୁ ରାତି କୁହନ୍ତି। କିନ୍ତୁ ଆପଣମାନେ ଥରେ ଚିନ୍ତା କରି ଦେଖିଲେ, ଯଦି ସୂର୍ଯ୍ୟ ଅସ୍ତ ନ ହୁଏ ଆଉ ରାତି ନ ଆସେ, ହୁଏତ ଏହା ସମ୍ଭବ ବୋଲି ଆପଣମାନେ କେବେ ସ୍ୱପ୍ନରେ ଭାବିନଥିବେ। କିନ୍ତୁ ଆଜି ଆପଣମାନଙ୍କୁ ଏମିତି କିଛି ଦେଶ ବିଷୟରେ କହିବୁ ଯେଉଁଠି କେବେ ରାତି ହୋଇନଥାଏ, ସୂର୍ଯ୍ୟଙ୍କର କିରଣ ସବୁବେଳେ ପାଇଁ ପଡ଼ି ରହିଥାଏ। ଆଜ୍ଞା ହଁ, କଥାଟା ବିଶ୍ୱାସ ନ ହେଉଥିଲେ ବି କଥାଟା ସତ। ତେବେ ଆସନ୍ତୁ ଜାଣିବା କେତୋଟି ଦେଶ ବିଷୟରେ ଯେଉଁଠି କେବେ ରାତି ଆସିନଥାଏ। କାନାଡ଼ାର ଅଧିକାଂଶ ସମୟ ବରଫ ଜମା ହୋଇ ରହିଥାଏ। ସେଠାରେ ଗ୍ରୀଷ୍ମ ଋତୁରେ କେବେ ରାତି ହୋଇନଥାଏ। ଖରାଦିନେ ଏଠାରେ ସୂର୍ଯ୍ୟଙ୍କର କିରଣ କ୍ରମାଗତ ଭାବରେ ପଡ଼ି ରହିଥାଏ। ନରୱେକୁ ବିଶ୍ୱରେ ସବୁଠାରୁ ସୁନ୍ଦର ଦେଶ ବୋଲି କୁହାଯାଏ। ନରୱେକୁ ଲ୍ୟାଣ୍ଡ ଅଫ୍ ମିଡ଼ନାଇଟ୍ ସନ୍ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମେ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ଦିନର 24 ଘଣ୍ଟା ଏଠାରେ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ। କ୍ରମାଗତ ଭାବେ 76 ଦିନ ଧରି ଏଠାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। କେବଳ ସନ୍ଧ୍ୟା ସମୟରେ ଟିକିଏ ଅନ୍ଧାର ହୋଇଥାଏ। ସେହିପରି ଫିନଲାଣ୍ଡ ହେଉଛି ପୃଥିବୀର ଏମିତି ଏକ ଦେଶ ଯେଉଁଠାରେ ଦିନର 24 ଘଣ୍ଟାରୁ 23 ଘଣ୍ଟା ଧରି ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ। ଗ୍ରୀଷ୍ମ ଋତୁରେ 73 ଦିନ ପାଇଁ ଏଠାରେ ରାତି ହୋଇନଥାଏ। ଏଠାକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପୃଥିବୀର ସବୁଆଡ଼ୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଧାଇଁ ଆସିଥାନ୍ତି। ସେହିପରି ୟୁରୋପରେ ଦ୍ୱିତୀୟ ବୃହତ୍ତମ ଦ୍ୱୀପ ହେଉଛି ଆଇସଲ୍ୟାଣ୍ଡ। ଏଠାରେ ମଧ୍ୟ ରାତିରେ ସୂର୍ଯ୍ୟକିରଣ ପଡ଼ିଥାଏ, ଅର୍ଥାତ୍ ଏଠାରେ ରାତି ମଧ୍ୟ ହୁଏ ନାହିଁ। ସେହିପରି ଆଲାସ୍କାର ଗ୍ଲେସିୟର ବହୁତ ସୁନ୍ଦର ଅଟେ। ମେ ମାସରୁ ଆରମ୍ଭ କରି ଜୁଲାଇ ମାସ ପର୍ଯ୍ୟନ୍ତ ଏଠାରେ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠାରେ ରାତି 12:30 ପରେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି ଆଉ ପୁଣି 51 ମିନିଟ୍ ପରେ ସୂର୍ଯ୍ୟ ଉଦୟ ହୋଇଥାନ୍ତି। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛୁ, ନମସ୍କାର।